ଆଗରେ ସେମାନେ ଟ୍ରଲିରେ ନେଇକି ଯାଉଛନ୍ତି, ଟ୍ରଲିରେ ଜାଗା ହେଲାନି, ଲାଷ୍ଟକୁ ଆମେମାନେ ନେଇକି ଯାଉଛୁ। ମୁଁ ବି ବୋଇକି ନେଉଛି ଏଇଟା ଦେଖନ୍ତୁ। ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ। କେମିତି ଅଛନ୍ତି ସମସ୍ତେ? ଆଇ ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଆପଣମାନେ ଜାଣିଥିବେ ଆମେ ସବୁ ଝିଅ ଗତକାଲି ଯାଇଥିଲୁ କାଠ ପାଇଁ, ବାସ୍ ବୁଝିକି ଆସିଥିଲୁ, ଆଜି ଯାଉଛୁ। ଏଇଠି ତ ପଇସା ନେଇକି ଧରିଛି, ଏଇ ତ ପଇସା, ତ ଯିବୁ ଆମେ ଏବେ କାଠ ନେଇକି ଆସିବୁ। ଆଜି ଟିକେ ମେମ୍ବର କମ୍, ତ କାହାର କେଉଁଠି କାମ ପଡ଼ିଗଲା ପଳେଇଲେ, ଏଇଠି ୱେଟ୍ କରିଛୁ। ଲିସୁନ ଏଇଠି ୱେଟ୍ କରିଛନ୍ତି, ଦେଖନ୍ତୁ। ଇଏ ତ ଆମର ଡ୍ୟାନ୍ସିଂ କୁଇନ୍, ଆଉ ତା ସହିତ ଆଉ କିଛି ଆମ ଛୋଟ ଛୋଟ ଭାଇମାନେ ଯିବେ, ଆମକୁ ହେଲ୍ପ କରିବେ, କାହିଁକି ନା ଆମେ ତ ଆଣିପାରିବୁନୁ କାଠ। ଏବେ ସମସ୍ତେ ଆମେ ଯାଉଛୁ, ବହୁତ କମ୍ ଅଛନ୍ତି ଏବେ ମେମ୍ବର, କେମିତି କ'ଣ ବୋଇକି ଆଣିବୁ ଆମକୁ ବି ଜଣା ନାହିଁ, ତ ଗଲେ ଜଣା ପଡ଼ିବ। ଟଲିବାଲା ପାଖକୁ ଯିବୁ, ତ ଭାଇକି ଡାକ ଟିକେ, ନହେଲେ ତୋ ମାଆକୁ ଡାକ। ହଏ, ମା ଯାଇଛି ବଜାର, ଭାଇ ବି ଯାଇଛି ବଜାର, ବାପା ଦାସାଇ, ଦାସାଇ ବା ଆମର, ମୁଁ ଆସିଲି ଦାସାଇରୁ, କାହିଁକି ତୋ ବାପା ନାହାନ୍ତି? ଟଲି ଖାଲି ନେଇଯିବ। ହଉ, ତତେ କହିକି ଆମେ ଟଲି ନେଇଯାଉଛୁ, ତୁ କହିଦେବୁ ତୋ ବାପାଙ୍କୁ, ତୋ ମାଆକୁ, ଆଉ ତୋ ଭାଇକୁ, ହେଲା? ନା ପଇସା କଥା ମୁଁ ବୁଝିବି, ତୋ ବାପାଙ୍କୁ ଦେଇଦେବି, ଖାଲି ତତେ କହିକି ଟଲି ନେଇଯାଉଛୁ। ହଉ ଚାଲ ତାହେଲେ ବୁଲା, ଆମେ ସେ ଯୋଉ କ୍ଲବ ଘର ପାଖରେ ରଖିବା। ଆଉ କଣ କରିବା, ତାଙ୍କର ମନା କରିଛନ୍ତି, ଆଉ କାଦୁଅ ସୁଟି ସୁଟି କେମିତି ନେଇ? ହଉ ତୁ ଆସେ ଦେଖିବା, ମୁଁ ରଖ ତାକୁ ପେଲି ପେଲା କେମିତି ନେଇଯାଉ, ଦେଖିଛୁ ଟଲିବାଲା ସତରେ ସିଏ ତାର ବସୁ। ଏଇ ବାପୁନୁ, ହାଲ ତୁ ଖରା, ପାଣି ଟିକେ ଆଗେ ପିଇବା। ଝିଅ ଟିକେ ପାଣି ଦେ, ଏଇ ଯୋଉ ଖରା ହଉଛି, ତୋର ବଡ ଧର୍ମ ହବ। ଦେଖିବା କିଏ କେତେ ଶୀଘ୍ର ଝୁଲି ପାରିବ। ଦେଖ ମିକିକୁ, ଦେଖ ମିକିକୁ, ଦେଖ ଆମେ ତୋର ଆଉଛି ଫେରିବନି, ପଡ଼ିଯିବ ଲୋ କାଦୁଅରେ, ପଡ଼ିଯିବ ଲୋ, ପଳେଇ ଆସିଲୁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ପ୍ରବଳ ହେଉଛି, ଏଇଠି ଆସି ସବୁ ରେଷ୍ଟ ନେଉଛୁ, ପୁଣି ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ଯିବୁ। ସମସ୍ତେ ବସିଛୁ ଏଠି, ଦେଖନ୍ତୁ ଭୋଜି କରିବାକୁ ପଡିବ, କରିବ ବୋଲି ମଣିଷ କେତେ କଷ୍ଟ କରିବାକୁ ପଡୁଛି। ଥାଉ ବାଦଲ, ତୁ ହାଣିନି, ଥାଉ ତୋତେ ନେଇକି ଯିବୁ, ଯୋଉଗୁଡାକ ଛୋଟ ଛୋଟ ସେଗୁଡା ସବୁ ଆ ଉପରକୁ ରଖ, ବଡ଼ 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 ଗୁଡା ଦୁଇ ଫଳ କରିଦେବା, ବଡ଼ ଗୁଡା ଦୁଇ ଫଳ କରିଦେବା, ସାଇଡ୍ ସାଇଡ୍ ବଡ଼ ଗୁଡା ଦୁଇ ଫଳ କରିବେ, ହେଲା? ଆଗରେ ସେମାନେ ଟ୍ରଲିରେ ନେଇକି ଯାଉଛନ୍ତି, ଟ୍ରଲିରେ ଜାଗା ହେଲାନି, ଲାଷ୍ଟକୁ ଆମେମାନେ ନେଇକି ଯାଉଛୁ। ମୁଁ ବି ବୋଇକି ନେଉଛି, ଏଇଟା ଦେଖନ୍ତୁ, ଟ୍ରଲିରେ ସବୁ ଜାଗା ଥିଲାନି। ଏଇ ଯା, ଏଇ ଏଇ ମିକି, ଆଉ ଇତି ଯା, ପେଲିବ ଭଲସେ, ପେଲିବ ସେ ଖାଲରେ ଯା। ତ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ, ଭୋଜି ପାଇଁ।
कष्ट करिवाक पड़ुछि देखंथु से बण भितर आणिक आमे रास्तारे फाइनाली छिड़ा कलु टलीरे छोट भाई गुड़ाक पुणी जाइछन लेके आसिबे तो सब बोई कि एकुणा टल्ली सह आमे पेलिबू सब लेके एकुणा जीवू आम भालुकुणी मेढ़ जोटी होती तो आ बहुत सारा काम भी बाकी अच्छे आमर रविवार लास्ट पाली ओषा देन सोमवार दिन सोमवार माने मझी टाइम माने आमर जो लंच टाइम रे भोज हम देन राति रे भसाणी धर धर ताकू साहय करे मु एपटू आगु धरी जदि के देखीदे आम टली नहीं सब दौड़ी सब पलवा घर को फाइनाली वर्षा पक पहुँची गलु आसिक बोलू बापा आसिलु जो कष्ट देखु आम मुह सब तो ये जाऊँ कुरकुरे छुआ को दबू छुआ भी बहुत कष्ट करसले तो कुरकुरे दुकान को जाऊँ तो ये कुरकुरे नब किए कुरकुरे अच्छी दसटा नब एक्सट्रा गोटे दे दिए गाड़ी दुकान के अच्छे कौन दि छठ दुई दस गोटे एक्सट्रा बढ़ुच हारा टा बिकी ना हार बिकी दुई आठ दुई दस इटे गोटे खुशी गोटे छिड़ेगी रखीदे दुई तीन चार पाँच छः सात आठ नौ दस एगार एगार पैसा तो रखा चल ए छुआ खाइबे कुरकुरे के बोक कष्ट कले छुआ गुड़ाक ओहो ये पुणी खरा हेनी गोटे टेनसन आ गए टेनसन मुंड गरम पुणी बह ए चल कुरकुरे खाइक आस मैडम माला छुआ मामुन दे कुरकुरी माला देख बेकर मुंड जाए गल छुआ कुरकुरी नहीं कि आसिले छुआ ये देवे।